ଦ୍ୱାପର ଯୁଗରେ ବାଡ଼େଇଲା ଜଣେ କିଏ ନିଜର ବାପା ମରି ଯାଇଛି, ସ୍ତ୍ରୀ କୁଆଡେ ଛାଡ଼ି ଚାଲି ଯାଇଛି, ଆଶ୍ରୟ ନେଇ ବେଶ୍ୟା ଚିନ୍ତାମଣି ନିକଟରୁ ବିଲ୍ବ ମଙ୍ଗଳ ବ୍ରାହ୍ମଣ ବିତାଡ଼ିତ ହେଇଯାଇଛି। କହିଲା ହେ ଚିନ୍ତାମଣି, तो जगू मो बापा मरीगला, मो माँ मरीगला, मो स्त्री घर द्वार छाड़ी चलीगला, मत आश्रय दे। ना ना मु विश्व चिंतामणि नुहे, मु गोटे बेश्या चिंतामणि, तमे फेरी जा बिल्व मंगल, तुम फेरी जा, मु चिंतामणि नुहे। चली जाउची बिल्व मंगल, ये बणी कर मणि फेरुन हिले स्नान सारी गालिले तांको पथ अनुसरी बसिले द्वारे खाओ बोली न खाइले अच्छी से बोले जहाँ जन अतिथि बिल्व मंगल ब्राह्मण को खाइबा को जातिला, साधवाणी मना करदेले तो गृहस्थ आसु संध्या पर्यंत बसी गृहस्थ साधव फेरला, जने ब्राह्मण देखी मुंडिया मारला। जिते बेले मुंडिया मारी साधव कहला गोसाई कौन किसी खाइल ना छाप डोगी मु गोटाए जिनस मागिबी तू जदि दबु ताहले जाई तो द्वार मु खाद्य नेबी। ब्राह्मण साधव को उत्तर देला, मन को निष्कपटे कहूची बखाणी रे, कहूची बखाणी रे, कहूची बखाणी भारजिया तोर हेब आजी शयन संगीनी, भारजिया तोर हेब आजी शयन संगीनी। साधव को उत्तर देले ब्राह्मण बिल्व मंगल, कहले आज रातिटा पाई तोरी घरे तो गजदंत पलंक उपरे तो भारजिया मोर शयन संगिनी बोले बेड पार्टनर हब। ठीक अच्छी ब्राह्मण स्वयं भागवत तो उत्तर देइछन्ति जगन्नाथ दास, कहला ब्राह्मण मुखे मो आहार विपद खंडई ताहार, विपद खंडई ताहार, विपद खंडई ताहार। हे ब्राह्मण तमे चली जा ब्राह्मण, आज मो स्त्री पाखरे गजदंत पलंक रे आज मो स्त्री तुम शयन संगिनी हब। हेबा हेबा चलला बिल्व मंगल ब्राह्मण साधवाणी घर भितर बसी सजाई है पलंक उपरे, गोटे पाद बाहर गोटे पाद कला धिक मते केते लक्ष जन्म, केते लक्ष 84 लक्ष ना केते लक्ष जन्म परे मानव जीवन परे मानव भितरे थिली कुलीन ब्राह्मण, थिली कुलीन ब्राह्मण, थिली कुलीन ब्राह्मण। केते हेले मन पूर्ण हेबुरे नयन
ହେଉ ଅବସାନ ବୋଲି ଖୁଞ୍ଚି ଦେଲା ବଳେ ରେ খুঁজি দেলা ভরে খুঁজি দেলা ভরে ଉଠି ପଡ଼ିଲା ଡୋଳା ରୁଧିର ରତରେ বলি খুঁজি দেলা ভরে খুঁজি দেলা ভরে তুমি পড়িলা ডোলা রুধির ভরে କହିଲା ଏ ଦୁଷ୍ଟ ଗୋପାଳ ସବୁ ନଷ୍ଟ କରିଦେଲା ଆଜ୍ଞା ଏଠି ରହି କିଛି ନାହିଁ ପୁଣି ବର୍ଷୁ ଲେଖିଲେ କହିଲା ଦୁଷ୍ଟ ଗୋପାଳ ମାୟା ବଢାଇ ଦେଲା ବଢାଇ ଦେଲା ମାୟା ବଢାଇ ଦେଲା ନିଷ୍ଠା ଭଜନ ସବୁ ଉଡାଇ ନେଲା ବୁଢାଇ ଦେଲା ସବୁ ବୁଢାଇ ଦେଲା ଉଡାଇ ଗଲା ଦୂର କାନନେ ଏ ଦୂର କାନନେ ଗଲା ଦୂର କାନନେ କରି ବସିଲା ନିରଜ ଧ୍ୟାନ ନିରଜ ଧ୍ୟାନେ ନିରଜ ଧ୍ୟାନେ କହିଲା ମୁଁ ଅଣ୍ଡାଳି ଅଣ୍ଡାଳି ଏତେ ବାଟ ଆଇଲିଣି ଏ ମୂର୍ଖ ମୂର୍ଖ ଯେମିତି ଦେଖି ନ ପାରୁ ଏ ଗୌଡ଼ ଟୋକାଟା ଖାଇବାକୁ ଦଉଛି ଲୁଚେଇକି କ୍ଷୀର ଦହି ଲହୁଣୀ ଇତ୍ୟାଦି ଆଣିକି ଦଉଛି ୟା ବୋପା ଯଦି ଦେଖିବ ମତେ ତ ପିଟିବ ଆଉ ମୁଁ ଲୁଚିକି ଆଇଛି ଇଏ ପୁଣି ମୋ ପଛେ ପଛେ ଗୁଡିକି ବଇଁଶୀ ବଜଉଛି ବଜଉଛି ଅନ୍ଧ ବିଲୁଅ ମଙ୍ଗଳ କଲାରେ ମୁଁ ତତେ ଖୋଜୁ ନାହିଁ ତୁ କିମ୍ପା ଧାମୁ ତୁ କିମ୍ପା ଧାଉ ଆରେ ତୁ କିମ୍ପା ଧାଉ କିଶୋଭୀଙ୍କ ପଛେ ପଛେ ଗୋଡାଉ ପଛେ ଗୋଡାଉ ଆରେ ପଛେ ଗୋଡାଉ ମୁଁ ତ ତତେ ଖୋଜୁନି ତୁ କାହିଁକି ମୋ ପଛେ ପଛେ ଗୋଡଉଛୁ କଲା ବଂଶୀ ବାଦନ ଯେବେ କରିବୁ ଏତେ କରିବୁ ଏତେ ଆରେ କରିବୁ ଏତେ କେତେ ଅନାଥ ଅନ୍ଧ ଛନ୍ତି ଜଗତେ ଅଛନ୍ତି ଜଗତେ ଅଛନ୍ତି ଜଗତେ ବନ୍ଧୁ ଏଇଥିରେ 4 ରାତି ନେଇଯିବି ହଁ କେତେ ଅନାଥ ଅନ୍ଧ ଜଗତରେ ଅଛନ୍ତି ଅଛନ୍ତି ତାଙ୍କ ଆଗରେ ବଜା କୃଷ୍ଣ ପୁଣି ବଜେଇଲେ ବିଲୁଆ ମଙ୍ଗଳ କଲା ଏଟାକୁ ପାରି ହବନି କଲାରେ ଟିକେ ଆଇଲୁ ମୁଁ ତ ଅନ୍ଧ ଦେଖିପାରିବିନି ତତେ ଟିକେ ଧରି ପକେଇବି ବିଲୁଆ ମଙ୍ଗଳ ବିଚାର କଲା କଲା ଧଇଲେ ଦିଜାଉଡା ବୋପା ଭଳିଆ ପିଟି ଦେବି ଯେ ଛାଡ଼ିବି ପଳେଇବୁ ଏଣେ ଚତୁର ଚିନ୍ତାମଣି ପଢାଇ କର ଚତୁର ଚିନ୍ତାମଣି ପଢ଼ାଇ କର ଧର ବୋଲନ୍ତେ ଧରା ପଡ଼ିଛୁ ଚୋରରେ ପଡ଼ିଛୁ ଚୋର ପଡ଼ିଛୁ ଚୋର ରେ ପଡ଼ିଛୁ ଚୋର ଭଗବାନ କୃଷ୍ଣ ଯେତେବେଳେ ମୋ ମାଲ ହାତଟାକୁ ବଢାଇ ଦେଲେ ଠିକ ସେତିକି ବେଳେ ଧରି ପକେଇଲା ଅନ୍ଧ ବିଲୁଆ ମଙ୍ଗଳ ପ୍ରଭୁ ଜଗନ୍ନାଥ ଭଗବାନ କୃଷ୍ଣଙ୍କର ହାତକୁ ଆରେ ମୂର୍ଖ ଗୌଡ଼ ପିଲା ମୁଁ ତତେ ଖୋଜୁ ନାହିଁ ତୁ କିଆଁ ମୋ ପଛରେ ଗୋଡଉଛୁ ଏତିକି କହି ଭଗବାନ କୃଷ୍ଣଙ୍କୁ ମାର୍ଗ ବୋଲେ ପିଟି ପିଟି ଚାଲିଲା ମାଡ଼ ଖାଇଲା ନା ନାଇଁ ମାଡ଼ ଖାଇଲାନି ଆଜ୍ଞା ପିଟି ଚାଲିଲା ଚଣ୍ଡାଳ ଛୋଟ ଲୋକ ପିଲା ଭଗବାନ କୃଷ୍ଣ ହସୁଛନ୍ତି ବିଲୁଆ ମଙ୍ଗଳ କହିଲା ଆଜି ହେଉଛି ଖେଦ ନାହିଁ ନୟନ ତୋ ଚନ୍ଦ୍ର ମୁଖ କଲି ନାହିଁ ଦର୍ଶନ ଚନ୍ଦ୍ର ମୁଖ କଲି ନାହିଁ ଦର୍ଶନ ଅଙ୍ଗରୁ ବୋଳି ତୋତେ ଅଙ୍ଗରୁ ବୋଳି
ଆଖି ପତାଟା ତଳକୁ ପକେଇଦେଲା ବିଲ୍ବ ମଙ୍ଗଳ କହିଲା ଟେକେ ଆଖି ଅନେଇଦେଲା ବିଲ୍ବ ମଙ୍ଗଳ ଭଗବାନ କହିଲେ ଉଠା ଟେକେ ପତା କହିଲା ସୁନ୍ଦର ସୁନ୍ଦର ହେ ସୁନ୍ଦର ଶ୍ୟାମ ସୁନ୍ଦର ସୁନ୍ଦର ହେ ସୁନ୍ଦର ଶ୍ୟାମ ନୟନ ପାରାବାର ନେତ୍ରାଭିରାମ ନୟନ ପରାବାର ନେତ୍ରାଭିରାମ ପାଣ୍ଡେଇଲା କୃଷ୍ଣକୁ ବଡ ହେଇଗଲା ବିଲ୍ବ ମଙ୍ଗଳ ଆଖି ଫେରି ପାଇଲା